ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ତାଳ ପିଠା, ଯେଉଁ ତାଳ ଚକୁଳି ଆମେ ପ୍ରସ୍ତୁତ କରୁ। ତ ଆସନ୍ତୁ, ଏବେ କ'ଣ କି ମାର୍କେଟରେ ବହୁତ ସାରା ତାଳ ମିଳୁଛି, କାହିଁକି ନା ଏବେ ତ ତାଳ ସିଜିନ୍। ତ ଦେଖନ୍ତୁ, ଏବେ ତାଳକୁ ମୁଁ ଭଲ ଭାବରେ ଛଡ଼େଇ ଦେଇଛି ଆଉ ଦୁଇ ହାତରେ ତାକୁ ଲାଗିବ ଛଡ଼ିବା ପାଇଁ, କାହିଁକିନା ବହୁତ ଟାଣ ହେଇଥାଏ। ତାକୁ ଭଲ ଭାବରେ ଆମେ ଧୋଇଦେବା। ତାପରେ ତା'ର ଚୋପାକୁ ଏମିତି ଭଲ ଭାବରେ ଛଡ଼େଇ ନେଇକି, ଦେଖନ୍ତୁ, ଏମିତି ତାକୁ ଗୋଟେ ଗୋଟେ ତା'ର ମଞ୍ଜି ଦେଖନ୍ତୁ ତିନିଟା ଥାଏ, କେଉଁଟା ବି ଗୋଟେ, କେଉଁଟା ବି ଦୁଇଟା ଥାଏ। ଏମିତି ଦେଖନ୍ତୁ, ଗୋଟେ ହେଲା ବାହାର କରିନେଇକି ଏବେ କ'ଣ କରିବା ନା ଗୋଟେ ବଡ଼ ପାତ୍ରରେ କି ଅଳ୍ପ ଟିକେ ପାଣି ଦେଇକି ତାଳକୁ ଚକଟିବା। କିଏ କିଏ ତାକୁ କ'ଣ କରନ୍ତି କି, ଆମେ ଯେଉଁ ଗାଁରେ ତାକୁ ଆମେ କ'ଣ କରିଥାଉ ନା ଆମ ପାଖରେ ଯେଉଁ ଚଲାରେ କି ତାକୁ କରିଥାନ୍ତି, ମାନେ ଗ୍ରେଟ୍ କରିଥାନ୍ତି, କିମ୍ବା ଆମେ ଏମିତି ଯଦି ପନିକି ଥାଏ, ପନିକି ସାହାଯ୍ୟରେ ମଧ୍ୟ ତାକୁ ଏମିତି ତା'ର ମଣ୍ଡଟିକୁ ବାହାର କରନ୍ତି। ମୁଁ ଦେଖନ୍ତୁ, ଏମିତି କ'ଣ କରିବା ନା ଅଳ୍ପ ଟିକେ ପାଣିରେ ତାକୁ ଆମେ ଏମିତି ଚକଟି ଚକଟି ତାକୁ ଭଲ ଭାବରେ ତା ଦେହରୁ ମଣ୍ଡଟିକୁ ବାହାର କରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଗୋଟେ ବଡ଼ ପାତ୍ରରେ, ଦେଖନ୍ତୁ, ମାନେ ଗୋଟେ ବଡ଼ ବାଉଲରେ ମୋର ପୁରା ଫୁଲ୍ ହେଇଯାଇଛି। ଏବେ କ'ଣ କରିବା ନା ସେଥିରେ ବହୁତ ସାରା ତା'ର ଯେଉଁ ପାରୁଗୁଡ଼ା ଥାଏ, ତାକୁ ଆମେ ଭଲ ଭାବରେ ଛାଣି ନେବା। ଆପଣଙ୍କ ପାଖରେ ଯଦି ଏମିତିକା ଛାଣିନି ଥିବ, ଏଇଥିରେ ଛାଣି ନେବେ, କିମ୍ବା ଯଦି ଗୋଟେ ଜାଲ ସାହାଯ୍ୟରେ ବି ତାକୁ ଆପଣ ଛାଣି ପାରିବେ, କିମ୍ବା ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ତାକୁ ଭଲ ଭାବରେ ଆପଣ ଛାଣି ନେବେ। ଦେଖନ୍ତୁ, ଛାଣି ସାରିଲା ପରେ ଏତିକି ବାହାରିଲା। ତା ଭିତରୁ ଯେଉଁ ସୂତା ଟାଇପ୍ରେ, ତାକୁ ଆମେ ବାହାର କରିଦେବା। ଏବେ କ'ଣ କରିବା ନା ଏଇ ମଣ୍ଡଟିକୁ ଆମେ ଭଲ ଭାବରେ ତାକୁ ଗ୍ୟାସ୍ରେ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ କଣ୍ଟିନ୍ୟୁଅସଲି ଆମକୁ ଚଟୁ ଚଲେଇତେ ହେବ, କାହିଁକିନା ଏଇଟା ତାଳ ମଣ୍ଡଟି କ'ଣ କି ଟିକେ ମିଠା ହେଇଥାଏ, ସେ କଢ଼େଇରେ ଲାଗି ଯାଇଥାଏ। ସେଥିପାଇଁ ତାକୁ ଏମିତି କଣ୍ଟିନ୍ୟୁଅସଲି ଆମେ ତାକୁ ଚଟୁ ଲଗାଉଥିବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ପ୍ରସ୍ତୁତ, ମାନେ ଫୁଟେଇବା ପାଇଁ ରଖିବା। ନହେଲେ କ'ଣ ହେଇଥାଏ କି ଆମର ତାଳଟି ବହୁତ ଜଲ୍ଦି ଉପରକୁ ମାନେ ଉଠି ଆସିଥାଏ ଆଉ ତଳେ ଲାଗିଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଚଟୁ ଲଗେଇ ଲଗେଇ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ତାଳ ସିଜିନ୍, ଆପଣମାନେ ନିଶ୍ଚିତ ଭାବେ ଏଇ ଚକୁଳି ପ୍ରସ୍ତୁତ କରନ୍ତୁ ଆଉ ଗରମ କ୍ଷୀରରେ ଏହାକୁ ଖାଆନ୍ତୁ। ଦେଖିବେ, ବହୁତ ହି ଟେଷ୍ଟ ଲାଗେ। ଇଏ ତ ସିଜନାଲ୍ ଫୁଡ଼୍ରେ ଏମିତି ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଏବେ ମୁଁ ବହୁତ ସାରା ଯେତେ ସବୁ ମଣ୍ଡ ଥିଲା, ତାକୁ ଫୁଟେଇକି ରଖିଦେଇଥିଲି। ଥଣ୍ଡା ହେଲା ପରେ ମୁଁ ତାକୁ ସବୁ ରଖେଇ ଦେଇଥିଲି। ତ ଆପଣ ତାକୁ ଫ୍ରିଜ୍ରେ କ'ଣ କରିବେ ନା ରଖିପାରିବେ। 3ରୁ 4 ଦିନ ଆପଣ ଫ୍ରିଜ୍ରେ ରଖିପାରିବେ। ଆଉ ତାକୁ ଭଲ ଭାବରେ ମଝିରେ ମଝିରେ ଟିକେ କାଢ଼ିକି ତାକୁ କ'ଣ କରିବେ ନା ଏମିତି ଟିକେ ଗରମ କରିକି ପୁଣି ଥଣ୍ଡା କରିକି ରଖିପାରିବେ। ଏଠି କ'ଣ କରିବେ ନା ଆପଣ ଯଦି ଚାହିଁବେ, ଗୋଟେ ଗୋଟେ ବାଉଲ୍ ଯଦି କିମ୍ବା ଗୋଟେ କପ୍ ଯଦି ଆପଣ ଏଠି ତାଳ ମଣ୍ଡକୁ ନିଅନ୍ତି, ତାହେଲେ ଏଠି ଚାଉଳ ଚୁନାକୁ ଆପଣ ସେଠି ଦେଢ଼ କପ୍ ନେଇପାରିବେ। ଯଦି ଆପଣ ଦେଖିବେ ଅଧିକା ଚୁନା ହେଇଯିବ, ତାହେଲେ ଆଉ ଟିକେ ତାଳ ମଣ୍ଡ ଦେଇଦେବେ, କିମ୍ବା ଯଦି ଚୁନାର ପରିମାଣ କମ୍ ହେଇଯାଇଥିବ, ତାହେଲେ ବି ଭଲ ଭାବରେ ଉଠିନଥାଏ ଆମର କଢ଼େଇରୁ, ଭଲ ଭାବରେ ମାନେ ପ୍ୟାନ୍ରୁ ଭଲ ଭାବରେ ଉଠିନଥାଏ, ତାୱାରୁ। ଏବେ ସେଥିରେ ମିଠା ପାଇଁ ଟିକେ ଚିନି ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଯଦି ଆପଣଙ୍କ ତାଳଟି ଅଧିକ ମିଠା ଥିବ, ତାହେଲେ ଆପଣ ଏଠି ମିଠା ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ମିଠା ଅଧିକା ପସନ୍ଦ କରନ୍ତି, ତାହେଲେ ଅଳ୍ପ ଟିକେ ଦେବେ। ଯଦି ଅଧିକା ମିଠା ହେଲେ କ'ଣ ହେଇଥାଏ କି ଆମ ତାୱାରୁ ଭଲ ଭାବରେ ଉଠିନଥାଏ। ଏବେ ଦେଖନ୍ତୁ, ଏମିତି ପ୍ୟାନ୍ଟିକୁ ଭଲ ଭାବରେ, ତାୱାଟିକୁ ମୁଁ ଗରମ କରିଦେଲି। ତେଲ ଦେଇ ସାରିକି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ପାଣିଟିକୁ ପୋଛିଦେବା। ଏବେ କ'ଣ କରିବା ନା ଏମିତି ତାଳ ବେଟରକୁ ଦେଇକି ଗୋଟେ, ଦେଖନ୍ତୁ, ମୁଁ ଗୋଟେ ତାଳ ପତ୍ର ସାହାଯ୍ୟରେ ତାକୁ ଆମେ ରାଉଣ୍ଡ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଯେତିକି ମୋଟା କିମ୍ବା ପତଳା ଆପଣ ଏଇଠି ପ୍ରସ୍ତୁତ କରିପାରିବେ। ମୁଁ ଆଗରୁ ସବୁତକ ପ୍ରସ୍ତୁତ କରିସାରିଥିଲି, ତ ମୁଁ ତା'ର ଭିଡ଼ିଓ ପ୍ରସ୍ତୁତ କରିନଥିଲି। ତ ଏବେ ଅଳ୍ପ ଟିକେ ତାଳ ଯେଉଁ ମଣ୍ଡଟି ଥିଲା, ବେଟରଟି, ସେଇ ବେଟରରେ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖୁଛି। ଦେଖନ୍ତୁ, ଏହିପରି ଭଲ ଭାବରେ ପୁରା ରାଉଣ୍ଡ ସେପ୍ରେ ଆପଣ ତାକୁ କରିଦେବେ ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ପିଠାଟିକୁ ହେବା ପାଇଁ ଆମେ ଛାଡ଼ିଦେବା। ଦେଖିବେ, ଭଲ ଭାବରେ ଯଦି ହେଇଗଲା ପରେ ତା ସାଇଡ଼୍ରେ ଦେଖିବେ ଏମିତି ଉଠି ଆସିଥିବ। ଦେଖନ୍ତୁ, ମୁଁ ବହୁତ ପତଳା କରିଥିଲି, ସେଥିପାଇଁ ଏମିତି ଜାଲିଦାର ହେଇଯାଇଛି। ଆପଣ ଯଦି ଟିକେ ମୋଟା କରିବେ, ତାହେଲେ ଏମିତିକା ହେବନି। ଦେଖନ୍ତୁ, ଏହିପରି ତାକୁ ବାହାର କରିନେବା। ଆପଣମାନେ ନିଶ୍ଚିତ ଥରେ ଏହି ତାଳ ଚକୁଳି ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର ତାଳ ଚକୁଳି କେମିତିକା ପ୍ରସ୍ତୁତ ହୋଇଥିଲା। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କ ରିଲେଟିଭ୍କୁ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.